ପ୍ୟାଣ୍ଟ ନ ପିନ୍ଧି ରାସ୍ତାରେ ବୁଲୁଥିଲେ ଶ୍ରୀଦେବୀଙ୍କ ଝିଅ ଜାହ୍ନବୀ କପୁର। ଦେଖି ଲୋକଙ୍କ ଉଡ଼ିଗଲା ହୋସ୍। ହେଲେ କ'ଣ ଦେଖିଲେ? ସୋ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଅଧ୍ୟାୟକୁ। ଏହି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇଁ ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣ ତ ଶ୍ରୀଦେବୀଙ୍କୁ ବହୁତ ଭଲ ଭାବରେ ଜାଣିଥିବେ, ଯେ କି ବଲିଉଡର ରାଣୀ ଭାବରେ ଏତେ ଦିନ ପର୍ଯ୍ୟନ୍ତ ରାଜ କରି ଆସୁଥିଲେ। କିନ୍ତୁ ଏହି କିଛି ଦିନ ତଳେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା ଓ ଏହା ଥିଲା ବଲିଉଡକୁ ଏକ ବଡ଼ ଝଟକା। ତେବେ ଶ୍ରୀଦେବୀ 90 ଦଶକରେ ତାଙ୍କର ଜଲବା ଲୋକମାନଙ୍କ ପାଖରେ ଛାଡ଼ି ଯାଇଛନ୍ତି, ଯାହାକି ତାଙ୍କ ମରିବା ପରେ ବି ତାଙ୍କ ଫ୍ୟାନ୍ ମାନଙ୍କ ଭିତରେ ଦେଖାଦେଇଛି। ତେବେ ଏହି ବରିଷ୍ଠ ଅଭିନେତ୍ରୀଙ୍କ ଝିଅ ଜାହ୍ନବୀ କପୁର ମାଙ୍କ ମୃତ୍ୟୁ ପରେ ପ୍ରଥମ ଥର ପାଇଁ ବଲିଉଡରେ ପାଦ ଦେଇଥିଲେ ଏବଂ ତାଙ୍କର ଫିଲ୍ମ ଧଡ଼କରେ ଡେବ୍ୟୁ ଦେଇଛନ୍ତି। କିନ୍ତୁ ଏଥିରେ ସେ ଲୋକମାନଙ୍କୁ କିଛି ମନୋରଞ୍ଜନ କରିପାରିନଥିଲେ, ଫ୍ୟାନ୍ ମାନଙ୍କୁ କିଛି ଖାସ୍ ଲାଗିନଥିଲା, ସେଥିପାଇଁ ଫ୍ୟାନ୍ ମାନେ ନିରାଶ ହୋଇଥିଲେ। ଏହି ଫିଲ୍ମରେ ଜାହ୍ନବୀ କପୁରଙ୍କ ସହିତ ସହିଦ କପୁରଙ୍କ ଭାଇ ଇଶାନ ବି ଦେଖାଯାଇଥିଲେ, ହେଲେ ସେ ଜିମ୍ର ବାହାରେ କେବଳ ପାର୍ଟି କରୁଥିବାର ଦୃଶ୍ୟମାନ ହୋଇଥିଲେ। ଫ୍ରେଣ୍ଡସ୍, ଏହାପରେ ବରିଷ୍ଠ ଅଭିନେତ୍ରୀଙ୍କ ଝିଅ ନିଜର ହଟ୍ ଲୁକ୍ ପାଇଁ ବହୁତ ଚର୍ଚ୍ଚାରେ ରହିଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏବେ ପ୍ୟାଣ୍ଟ ନ ପିନ୍ଧି ରାସ୍ତାରେ ବୁଲୁଥିବା ନେଇ ଚର୍ଚ୍ଚାରେ ରହିଛନ୍ତି। କ'ଣ ଏହି କଥା ସତ? କ'ଣ ଏହା ହୋଇପାରେ? ଫ୍ରେଣ୍ଡସ୍, ଏହା ନିଶ୍ଚିତ ହୋଇପାରେ, କିନ୍ତୁ ଏପରି କ୍ଷେତ୍ରରେ ଏହାର ସତ୍ୟତା କିଛି ବି ନାହିଁ। ବିଗତ ଦିନରେ ଜନ୍ବି ଏକ ଇଭେଣ୍ଟରେ ଦେଖାଦେଇଥିଲେ ଓ ସେ ସେଠାରେ ଗୋଟିଏ ପିଙ୍କ କଲରର ଟି ସାର୍ଟ ପିନ୍ଧି ଦେଖାଦେଇଥିଲେ ଓ ତଳେ ବ୍ଲାକ୍ କଲର ଏକ ଛୋଟ ସର୍ଟସ ପିନ୍ଧିଥିବାର ଜଣାଯାଇଥିଲା, କିନ୍ତୁ ଯାହାକି ସାର୍ଟ ତଳେ ସମ୍ପୂର୍ଣ୍ଣ ଲୁଚି ଯାଇଥିଲା। ଏବେ ଜାହ୍ନବୀ କପୁରଙ୍କ ଏହି ଫଟୋ ବହୁତ ପରିମାଣରେ ଭାଇରାଲ ହେବାରେ ଲାଗିଛି। ଏହାପରେ ବହୁତ ଲୋକ ବହୁତ ଭେରାଇଟି ପ୍ରକାର କମେଣ୍ଟ ଦେବାରେ ଲାଗିଛନ୍ତି। ଏପରିକି କିଛି ଲୋକ ତ କହିଛନ୍ତି କି ଜାହ୍ନବୀ କପୁର ନିଜର ପ୍ୟାଣ୍ଟ ପିନ୍ଧିବାର ଭୁଲି ଯାଇଥିବା ବୋଲି। ଲୋକ ଏପରି ବହୁତ କମେଣ୍ଟ ଦେବା ସହିତ ତାଙ୍କୁ ଲଜ୍ଜିତ କରିବା ପରି କଥା କହିଛନ୍ତି, ଏହି ଯେପରି ବଡ଼ ଘରର ଝିଅ ପିନ୍ଧିବାକୁ କିଛି ନାହିଁ ବୋଲି ଓ ଏପରି ବହୁତ କିଛି। କିନ୍ତୁ ଜାହ୍ନବୀ ଉପରେ ଏହିପରି ଏଇଥର ନୁହେଁ, ଆଗରୁ ମଧ୍ୟ ବହୁତ ଥର ଏଇଭଳି ଲୋକଙ୍କ ଟ୍ରୋଲର ଶିକାର ହୋଇଛନ୍ତି। ତେବେ ଦେଖାଯାଉ ଲୋକମାନଙ୍କୁ ନେଇ ତାଙ୍କ ମନରେ କ'ଣ ମୋଡ଼ ଆସୁଛି। ସୋ ଫ୍ରେଣ୍ଡସ୍, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ। ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ ଓ ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଫିଲ୍ମ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।